ତ ଆଜିକା ଭିଡ଼ିଓରେ ଆମେ ମାନେ ଜାଣିବା ଆଖିର ଝିଅର ଭୁଲ ନା ବାପା ମାଙ୍କର ଭୁଲ, ଯାହାକି ପାଇଁ ଓଡ଼ିଶାର ଝିଅ, ଓଡ଼ିଆ ଝିଅ, ବିଦେଶୀ ସ୍ୱାମୀ, ବିଦେଶର ବର। ତ ଏଠି କାହାର ଭୁଲ ରହୁଛି? ଝିଅଙ୍କର ଭୁଲ ରହୁଛି ନା ଝିଅର ଯାହା ଗାର୍ଡ଼ିଆନ୍ ରହିଛନ୍ତି, ବାପା ମା ରହିଛନ୍ତି, ସେମାନଙ୍କର ଭୁଲ? ଆରେ ଝିଅ କହିଲା ବୋଲି ବାପା ମା ରାଜି ହେଇଗଲେ ଏବଂ ବିଦେଶୀ ବରଙ୍କୁ ସେମାନେ ବାହା ଦେଇଦେଲେ। ଆମ ଓଡ଼ିଶାର ଓଡ଼ିଆ ସଂସ୍କୃତି ପରମ୍ପରା, ଯାହାକି ଆମର ଧର୍ମ, ତା ସହିତ ଓଡ଼ିଆ ଅସ୍ମିତା। ଏବେ ତ ଆମେମାନେ ଜାଣିଛୁ ଯାହାକି ବିଜେପି ସରକାରଙ୍କ ଓଡ଼ିଆ ଅସ୍ମିତା। ଆମ ଓଡ଼ିଆ ଅସ୍ମିତା ରହୁଛି କେଉଁଠି ଭାଇ? ଆପଣମାନେ ଖାଲି ମୋତେ କମେଣ୍ଟ କରିକି ମୋତେ ଶୋଧିବେ, ଓରେ ଭାଇ ତୁ କ'ଣ ଜାଣିଛୁ? ସେଇ ପ୍ରଶ୍ନ ତ ମୁଁ ଆପଣମାନଙ୍କୁ ପଚାରିବି। ସେ ତାଙ୍କ ପାଖରେ ପଇସା ଅଛି, ତାଙ୍କ ପାଖରେ ଗାଡ଼ି ଘୋଡ଼ା ଅଛି, ତାଙ୍କ ପାଖରେ ଚାକିରି ଅଛି ବୋଲି ବିଦେଶର ସ୍ୱାମୀଙ୍କୁ ତୁମେମାନେ ଝିଅଙ୍କୁ ଟେକିଦେଲ ଏବଂ ଝିଅଙ୍କୁ ବିବାହ କରିବା ପାଇଁ ତୁମେମାନେ ରାଜି ହେଲ। ଗାର୍ଡ଼ିଆନ୍ ମାନଙ୍କୁ କହୁଛି, ତୁମେମାନେ ରାଜି ହେଲ। ଆଉ ଆମମାନଙ୍କ ପାଇଁ ଯିଏକି ଗରିବ ଲୋକ, ଆମମାନଙ୍କୁ ଯଦି ଏମିତି ଗରିବ ଟୋକା ସେ ଭଲ ପାଇଥାନ୍ତା, କ'ଣ ଆମକୁ ଝିଅ ଦେଇଥାନ୍ତ? ତୁମେମାନେ ଆମକୁ କ'ଣ ଝିଅ ଦେଇଥାନ୍ତ? ଏହାର ପ୍ରଶ୍ନର ଉତ୍ତର ଦିଅ। ତାଙ୍କ ପାଖରେ ପଇସା ଅଛି, ଚାକିରି ଅଛି ବୋଲି ତୁମର ଜାତି, ଧର୍ମ, ଯାହାକି ବିଦେଶ, ଆଉଟ୍ ଅଫ୍ କଣ୍ଟ୍ରି, ଷ୍ଟେଟ୍ ନୁହଁ, ଆଉଟ୍ ଅଫ୍ କଣ୍ଟ୍ରି, ଯାହାକି ବିଦେଶର ପୁଅଙ୍କ ସହିତ ବିବାହ କରିବା ପାଇଁ ତୁମେମାନେ ରାଜି ହେଲ। ଝିଅ ପ୍ରେମ କଲା, ବାପା ମାଆଙ୍କୁ ପାଖକୁ କଥା ଗଲା, ଆଉ ଝିଅର କଥା ରଖିବାକୁ ଯାଇ ବାପା ମା ବିଦେଶର ସ୍ୱାମୀଙ୍କ ପାଖକୁ ପଠେଇଦେଲେ। ତ ଏହା ହିଁ କେତେ ଜୋର ଯୁକ୍ତିଯୁକ୍ତ, କେତେ ଜୋର ଠିକ୍, ତାହା ହିଁ ମୁଁ ଆପଣମାନଙ୍କ ପାଖରେ କହି ରଖିବାକୁ ଚାହେଁ ଏବଂ କହିବି। ଆଉ ଆମର ଓଡ଼ିଆ ଅସ୍ମିତା କେଉଁମାନେ କେତେ ବାଟ ନେଉଛନ୍ତି, କେଉଁ ପଟକୁ ନେଉଛନ୍ତି, ତାହା ବିଷୟରେ ଆମେମାନେ କଥା ହେବା। ତ ମୁଁ ବି ଜଣେ ଓଡ଼ିଶାର ଓଡ଼ିଆ ଏବଂ ଯାହାକି ଓଡ଼ିଶାର ମଣିଷ, ତ ଏ ବିଷୟରେ ମୁଁ କିଛି କହିବାର ଅଧିକାର ଅଛି, ତାହା ମୁଁ କହିବି। ଆଉ ଯେଉଁଭଳି ଭାବରେ ମୁଁ ଭିଡ଼ିଓରେ ଦେଖିବାକୁ ପାଉଛି, ଭିଡ଼ିଓରେ ମୁଁ ଦେଖୁଛି, ତାହା ଭିଡ଼ିଓକୁ ସେଇ ଭିଡ଼ିଓ ବିରୁଦ୍ଧରେ ମୁଁ କିଛି ଏକ୍ସପୋଜ୍ କରିବାର ମୋର ବି କ୍ଷମତା ଅଛି, ମୋତେ ବି ଧାରା କହିଛନ୍ତି। ତ ଚାଲନ୍ତୁ ସେ ବାବଦରେ ଆମେମାନେ କଥା ହେବୁ। ଯାହାକି ଆପଣମାନେ ଏଇ ଝିଅଙ୍କୁ କମ୍ ବେଶୀ ସୋସିଆଲ ମିଡ଼ିଆରେ ଦେଖିଛନ୍ତି, କାହିଁକିନା ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି ଓଡ଼ିଶା ଝିଅ କୋରିଆ ବୋଉ, ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ବି ମଧ୍ୟ ରଖିଛନ୍ତି। ଆଉ ତାହା ଦେଖି ଆମର ବହୁତ ଓଡ଼ିଶାର ଫ୍ୟାନ୍ ଫଲୋଇଂ ବି ମଧ୍ୟ ଅଛନ୍ତି, ଏଠି ଦେଖିପାରୁଥିବେ ତାଙ୍କର ସବସ୍କ୍ରାଇବର ବି କେତେ ଅଛନ୍ତି। ତ ଚାଲନ୍ତୁ ଆଜିକାର ଭିଡ଼ିଓରେ ଆମେମାନେ କଥା ହେବା, ଯାହାକି ଓଡ଼ିଶା ଝିଅ କୋରିଆ ବୋଉଙ୍କୁ କିଛି ଆମେମାନେ କିଛି କହିବା, କିଛି ତାଙ୍କୁ ଶୁଣେଇବା, ଆଉ ଓଡ଼ିଶାବାସୀ ବି ଏ କଥା ଶୁଣନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେମାନେ ଷ୍ଟାର୍ଟ କରୁଛୁ। ତ ଭାଇ ଓ ଭଉଣୀମାନେ, ଏଇ ଝିଅ ହେଉଛି ଆମ ଓଡ଼ିଶାର ପୁରୀର, ଯାହାକି ନିମାପଡ଼ାରେ ତାଙ୍କ ଘର। ବହୁତ ଜଣ ଜାଣିଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିଲେ। ତ ଏଇ ଝିଅର କେସ୍ ମୁଁ ଆପଣମାନଙ୍କୁ ଟିକେ ଜଣାଉଛି। ତ ସର୍ବପ୍ରଥମେ ମୁଁ ତାଙ୍କୁ ଏକ୍ସପୋଜ୍ କରିବାର ମୋର କୌଣସି କିଛି ନଥିଲା। ସେ ଯେଉଁଭଳି ଭାବରେ ଭିଡ଼ିଓ ପ୍ରସ୍ତୁତ କରୁଛି, ଯେଉଁଭଳି ଭାବରେ ଭିଡ଼ିଓ ଆମକୁ ଦେଉଛି, ଓଡ଼ିଶାବାସୀଙ୍କୁ ଦେଖାଉଛି, ତୁ ବାହା ହେଲୁ ସେଇଟା ତ ପଛ କଥା, ଆଉ ଯେଉଁଭଳି ଭାବରେ ଆମକୁ ଭିଡ଼ିଓ ପ୍ରସ୍ତୁତ କରିକି ଆମକୁ ଦେଉଛି ତା ବିଷୟରେ ତ ମୁଁ ନ କହି ରହିପାରୁନି, ଆଉ କହିବି ହିଁ କହିବି। ମୁଁ ଏବେ କହୁଛି, ଆପଣମାନେ ଶୁଣନ୍ତୁ। ଆଉ ଯିଏ ମୋ ଅପା ନା ମୋ ନାନୀ ହୁଅନ୍ତି, ତ କ୍ଷମା କରିବି, ସରି କ୍ଷମା କରିବେ, ମୁଁ କହିବାର ଆଜି ସୁଯୋଗ ମିଳିଛି। ମୋ ପାଖରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ମୁଁ ଏବେ କହିପାରୁଛି ଏବଂ କହିବାର ଯାହା ମୋ ପାଖରେ ଅଛି ତ ମୁଁ ଆଜି କହିବି, ତ ଶୁଣନ୍ତୁ ଖାଲି। ତ ଭାଇ ଓ ଭଉଣୀମାନେ, ତ ଏଇ ଝିଅଙ୍କର ଯାହାକି ତାଙ୍କର କଥା ତ ସରି ତାଙ୍କର ଯାହା କେଉଁଠିକାର କେମିତିକା ଝିଅ ଆପଣମାନେ ତ ଥୋଡ଼ି ବା ଜାଣିଛନ୍ତି। ତ ଆପଣମାନେ ଏବେ ବି ଜାଣିଲେ ସେ ପୁରୀର ଓଡ଼ିଆ ଝିଅ, ଆମ ଓଡ଼ିଶାର ଓଡ଼ିଆ ଝିଅ। ସେ ଏବେ କୋରିଆରେ ବାହା ହେଇଛନ୍ତି। କୋରିଆ ଗୋଟେ ବିଦେଶ, ଗୋଟେ ଅଲଗା ଦେଶ, ଆଉ ଅଲଗା ଦେଶରେ ବାହା ହେଇକି ସେ ବ୍ଲଗ୍ ଭିଡ଼ିଓ ଛାଡ଼ୁଛନ୍ତି। ଦୁହେଁ ସ୍ୱାମୀ ସ୍ତ୍ରୀ କ'ଣ କରୁଛନ୍ତି, କୋରିଆରେ କେମିତି ରହୁଛନ୍ତି, ତ ସେସବୁ ବିଷୟରେ ଛାଡ଼ୁଛନ୍ତି। ତା ସହିତ ଏଠି ଆପଣମାନେ ଦେଖିପାରୁଛନ୍ତି ଯେ ମୁଁ ସ୍କ୍ରିନସଟ୍ ଦେଇଦେଉଛି। ଆପଣଙ୍କୁ କ'ଣ ଲାଗୁଛି ଲଭ୍ ମ୍ୟାରେଜ୍ କରିବା ଭୁଲ? ତ ଆଗକୁ ବି ବହୁତ ଦେଖୁଛି ଏମିତିକା ଭିଡ଼ିଓ ସେମାନେ ପ୍ରସ୍ତୁତ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଲଭ୍ ମ୍ୟାରେଜ୍ କରିବା ଭୁଲ? ଏଇଟା ହେଉଛି ତାଙ୍କ ଭିଡ଼ିଓର ସ୍କ୍ରିନସଟ୍। ଅରେ ନାନୀ, ଲଭ୍ ମ୍ୟାରେଜ୍ କରିବାଟା ଭୁଲ ନୁହଁ। ତୁମେ ଯାହା ଏ ଭିଡ଼ିଓରେ କହିଛ ନା, ଲଭ୍ ମ୍ୟାରେଜ୍ କରିବାଟା ଭୁଲ ନୁହଁ। ଲଭ୍ ମ୍ୟାରେଜ୍ କରିକି ବିଦେଶର ବିଦେଶୀ ଟୋକା, ଅନ୍ୟ ଧର୍ମର ଟୋକା ଆଉ ଅଣ ଜାତିର, ଯାହାକି ସିଏ ତ ଓଡ଼ିଆ ନୁହଁ, ଅଣ ଜାତିର ଟୋକାକୁ ବାହା ହେଲୁ, ତାହା ହିଁ ବହୁତ ବଡ଼ ଭୁଲ ହେଇଯାଉଛି। ଲଭ୍ ମ୍ୟାରେଜ୍ କରିବାଟା ଭୁଲ ନୁହଁ। ତୁ ଯାହା ଯେଉଁ ଟୋକାଙ୍କୁ ତୁ ବାହା ହେଲୁ, ସେଇଟା ତୋର ଭୁଲ। ଏ ଭିଡ଼ିଓରେ ବି ସେ କହିଛି। ଏ ଭିଡ଼ିଓରେ ମୁଁ ତାଙ୍କର ରିପ୍ଲେ ସର୍ଟ ସର୍ଟ ଦେଇଦେଉଛି, କାହିଁକିନା ତାଙ୍କର ଭିଡ଼ିଓ କ୍ଲିପ୍ ମୁଁ ଏ ଭିଡ଼ିଓରେ କୌଣସି ମୁଁ ୟୁଜ୍ କରୁନି। ତ ନେକ୍ସଟ ଭିଡ଼ିଓ ଆସିପାରେ, ଆପଣମାନଙ୍କର ଯଦି କମେଣ୍ଟ ରହେ, ମୁଁ ନେକ୍ସଟ ଭିଡ଼ିଓରେ ତାଙ୍କର ପ୍ରତ୍ୟେକଟି ଭିଡ଼ିଓର ଯେଉଁ ଯେଉଁ କଥା କହିଛନ୍ତି, ତାଙ୍କର ଭିଡ଼ିଓକୁ ନେଇ ମୁଁ ମୋର ବକ୍ତବ୍ୟ ରଖିବି। ତାପରେ ସେକେଣ୍ଡ ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି, ମୋର ହେଟର୍ସ ମାନଙ୍କ ପାଇଁ ପଦେ। ଏଠି ଦେଖିପାରୁଛନ୍ତି, ତାଙ୍କ ଭିଡ଼ିଓର ସ୍କ୍ରିନସଟ୍ ମୁଁ ନେଇଛି, ଏଠି ଦେଖିପାରୁଛନ୍ତି। ତ ସେଇ ସ୍କ୍ରିନସଟ୍ ହିଁ ମୁଁ ଆପଣମାନଙ୍କୁ ଦେଖିଛି ଯେ ଏଠି ତାଙ୍କର ଭିଡ଼ିଓଟି ଥିଲା ମୋ ହେଟର୍ସ ମାନଙ୍କ ପାଇଁ ପଦେ। ତ ଭଉଣୀ, ସରି, ତ ଅପା ନାନୀ ଶୁଣେ, ହେଟର୍ସ ମାନେ ନୁହନ୍ତି, ସେମାନେ ଯାହା କହୁଛନ୍ତି ନା, ଆମ ଓଡ଼ିଶାର ଓଡ଼ିଆ ଝିଅଙ୍କ ପାଇଁ ସେମାନେ କିଛି ଏମିତିକା, ମୁଁ ମୋ କଥା ଏବେ ଯେମିତି ତୁମକୁ ଭଲ ନ ଲାଗୁଛି, ସେମିତି ସେମାନେ ଓଡ଼ିଶାର ଓଡ଼ିଆ ଝିଅଙ୍କ ପାଇଁ, ଓଡ଼ିଆ ଅସ୍ମିତା ପାଇଁ କିଛି କହୁଛନ୍ତି। ଆଉ ତୁମେ ସେଇ ଭିଡ଼ିଓରେ କ'ଣ କହିଛ ନା, ତୁମେମାନେ ଯାହାକି ମୋତେ ଲମ୍ବା ଚଉଡ଼ା କମେଣ୍ଟ କରୁଛ, 1 ମିନିଟ୍ ତୁମର ସମୟ ବାହାର କରିକି କିମ୍ବା 2 ମିନିଟ୍, ଯାହା ବି ତୁମର ସମୟ ନଷ୍ଟ ହେଉଛି, ସେଇ ସମୟ ବାହାର କରିକି ତୁମେମାନେ ମୋତେ କମେଣ୍ଟ କରୁଛ, ମୁଁ 1 ସେକେଣ୍ଡରେ ଡିଲିଟ୍ କରିଦେଇପାରିବି। ତ ଅପା ନନି, ଟିକେ ବୁଝିବାକୁ ଚେଷ୍ଟା କର, ବୁଝିଲ? ଏ ଭିଡ଼ିଓର ତାଙ୍କର ରିପ୍ଲେ ବି ମୁଁ ଦେଇଦେଲି, ସେ ଭିଡ଼ିଓରେ ଯେମିତି ସେ କହିଥିଲା। ଆଉ ଗୋଟେ ପାର୍ଟ 3ରେ ଯାହା ଏଠି ଦେଖିପାରୁଥିବେ, ତାଙ୍କର ଭିଡ଼ିଓରେ ସ୍କ୍ରିନସଟ୍ ମୁଁ ନେଇଛି, ଆୱାର ସକ୍ସେସଫୁଲ୍ ୱେଡ଼ିଂ, ମାନେ ଆମର ବାହାଘର ସରିଗଲାଣି। ତ ଏ ବିଷୟରେ ମୁଁ କହିବା ପୂର୍ବରୁ ଆଉ ଗୋଟେ ସେ ଭିଡ଼ିଓ ଅପଲୋଡ଼ କରିଛନ୍ତି ଯେ ଆମର ଲଭ୍ ମ୍ୟାରେଜ୍କୁ ନେଇ ନା ଆମର ମ୍ୟାରେଜ୍କୁ ନେଇ, ଏଠି ସ୍କ୍ରିନସଟ୍ ବି ଦେଖିପାରୁଛନ୍ତି। ତ ସେଇ ଭିଡ଼ିଓରେ ସଫା ସଫା କହିଛନ୍ତି ଏଇ ନାନୀ ଜଣକ, ହେଲା, ଏଇ କରିଆ ବୋଉ ଯିଏ ଏବେ ଅଛନ୍ତି, ସେ କହିଛନ୍ତି ଯେ ଆମର ଅନଲାଇନ୍ରେ ବିବାହ ହେଇଛି, ସରି, ଆମର ଅନଲାଇନ୍ରେ ପ୍ରେମ କଥାବାର୍ତ୍ତା ହେଇଛି। ଅନଲାଇନ୍ରେ ଆମର କଥାବାର୍ତ୍ତା ହେଲା, ତାପରେ ଭିଡ଼ିଓ କଲ୍ରେ ଆମେ ମାନେ ଦେଖା ହେଲୁ ଏବଂ ତାପରେ ଫ୍ରେଣ୍ଡସିପ୍ ହେଲୁ। ଆଉ ଫ୍ରେଣ୍ଡସିପ୍ରେ ଯାହାକି ଆମର ଫ୍ରେଣ୍ଡସିପ୍ ଆମର ରିଲେସନସିପ୍ ଆଡ଼କୁ ପଳେଇଲା, ଲଭ୍ ଆଡ଼କୁ ପଳେଇଲା। ଲାଷ୍ଟରେ ମୁଁ ନିଜର ପ୍ୟାରେଣ୍ଟସ୍ମାନଙ୍କୁ, ନିଜର ବାପା ମାଆଙ୍କୁ ମୁଁ କହିଲି ଆଉ ସିଏ ବି ତାଙ୍କର ବାପା ମାଆଙ୍କୁ ଜଣେଇଲା ଏକଥା, ଆଉ ଲାଷ୍ଟରେ ଆମେମାନେ ବାହା ହେଲୁ। ଆଉ ସେ ଭିଡ଼ିଓରେ ସେ ଅପା ଜଣକ, ତୁମେମାନେ ଭିଡ଼ିଓ, ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ, ଯେତେବେଳେ ଝିଅଟି ବାପା ମାଆଙ୍କୁ କହିଲା, ଟୋଟାଲ ରାଜି ହେଉନଥିଲେ, ରାଜି ହେଲେନି। ସବୁ ତାଙ୍କୁ ବୁଝେଇଲେ, ହେଲେ ବି ସେ ଭିଡ଼ିଓରେ ସେ ନିଜେ ବି କହିଛନ୍ତି, ମୁଁ ଅଡ଼ି କଲି, ଏମିତି କଲି, ସେମିତି କଲି, ଏମିତି କଲି ନା, ଇଏ ଭଲ ଠଲ ସେଲା ଏମିତି କରିକି ବାପା ମାଆଙ୍କୁ ରାଜି କରାଇକି ସେ ବାହା ହେଲା। ତ ଏଠି ପ୍ୟାରେଣ୍ଟସ୍ ମାନଙ୍କୁ ଏତିକି କଥା କହିବି, ଆମର ଓଡ଼ିଆ ଅସ୍ମିତା ବୋଲି କିଛି ଅଛି କି ନୁହଁ? ଆମ ଓଡ଼ିଆ ଅସ୍ମିତା ବୋଲି କିଛି ଅଛି କି ନୁହଁ? ଆମର ଜାତି ଧର୍ମ ଯାହାକି କେତେ ଅଛି। ଆଉ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ପାଇଁ ଭଲ କରନ୍ତି ଆଉ ପିଲାମାନଙ୍କର ଯାହା ଆଶାକୁ ସେମାନେ ପୂରଣ କରନ୍ତି। ତ ତୁମେ ସେମାନେ ତୁମର ଯାହା ପିଲାମାନଙ୍କର ଯାହା ତୁମ ପାଖରେ ଥିଲା, ସେସବୁ ପୂର୍ଣ୍ଣ କଲ, ହେଲେ ଆମର ଯାହାକି ଓଡ଼ିଆ ଅସ୍ମିତା କିମ୍ବା ଆମର ଜାତି ଧର୍ମ, ସେସବୁକୁ କ'ଣ କରିଦେଲ? ଆଉ ଯଦି ସେ ସିଚୁଏସନରେ ଆମର ଗରିବ ଲୋକ, ଗରିବ ପିଲାକୁ ସେ ଭଲ ପାଇଥାନ୍ତା, ସେଠି ଦେଖାଯାଇଥାନ୍ତା ଜାତି ଧର୍ମ କାଷ୍ଟ, ଆଉ ସେ ଗରିବ ଫରିବ ଦେଖାଯାଇଥାନ୍ତା, ଏସବୁ ତୁମେମାନେ ଦେଖିଥାନ୍ତ। ତାଙ୍କ ପାଖରେ ପଇସା ଥିଲା ବୋଲି ତୁମର ଜାତି ଧର୍ମ, ଅଦର କାଷ୍ଟ, ବିଦେଶ ସବୁ, ସେସବୁକୁ ଭୁଲି, ସେସବୁକୁ ପାଛୁରାଇ ତାଙ୍କୁ ବିବାହ କରିଦେଲ। ମୁଁ କ'ଣ କହିବାକୁ ଚାହୁଁଛି ଆପଣମାନେ ବୁଝିପାରିଲେ। ଆଉ ଝିଅଙ୍କ ପାଇଁ ଯେ ଝିଅ ଯିଏ ଅଡ଼ିଗଲା, ତ ସେ ବି ବୁଝିପାରୁଥିବ। ତାପରେ ଏଠି ଦେଖିପାରୁଥିବେ, ଆହୁରି ବହୁତ ଜିନିଷ ରହିଛି ଆମର। ଝିଅ ବି ଏତିକି ଚିନ୍ତା କରିବା ଦରକାର ଯେ ମୋ ବାପା ମା ମୋତେ ଜନ୍ମ କରିଛନ୍ତି ଆଉ ଜନ୍ମ କରିକି ଏତେ ବଡ଼ କଲେ, ଆଉ ମୁଁ ଯେ ଯାହା କରିବାକୁ ଯାଉଛି ମୋ ନିଜ ଖୁସି ପାଇଁ କିମ୍ବା ମୁଁ ଯାହାକୁ ମ୍ୟାରେଜ୍ କରିବାକୁ ଚାହୁଁଛି, ତ ମୁଁ ତାଙ୍କୁ ମ୍ୟାରେଜ୍ କଲେ ମୋ ବାପା ମା କେତେ ଖୁସି ହେବେ। ଆରେ ନାନୀ, ତତେ କହୁଛି ଶୁଣେ, ତୋ ଆଶାକୁ ପୂର୍ଣ୍ଣ କରିବା ପାଇଁ ତୋ ବାପା ମା ବିବାହ କରିଦେଲେ, ହେଲେ ତୋ ବାପା ମା ଏତେ ଖୁସି ନାହାନ୍ତି ସେଠି। ତୋ ବାପା ମା ତୁ ଯାହାକୁ ବାହାହେଲୁ ସେଥିପାଇଁ, କାହିଁକିନା ସେ ଅଦର କାଷ୍ଟ ବିଦେଶୀ, ଜମାରୁ ଖୁସି ନୁହନ୍ତି। ଉପରେ ହଁ କରୁଛନ୍ତି କିନ୍ତୁ ଭିତରେ ନୁହଁ। ଆଉ ଯେଉଁ ଯାହାକୁ ସେ ସମୁଦି କଲେ ସିଏ ତ ଇଂଲିଶ ଟାନ୍ସ ଟୁନ୍ସ ଟାନ୍ସ, ଆଉ ତୋ ବାପା ମା ଏତେ ଏଜୁକେଟେଡ଼, ସମସ୍ତଙ୍କର ତ ଏଜୁକେଟେଡ଼ ନଥାନ୍ତି, ତ ହେଲେ ବି ଯେଉଁ ଓଡ଼ିଆ ଭିତରେ ସମୁଦି କେତେ ନିବିଡ଼ ସମ୍ପର୍କ ରହିଛି, ଆଉ ବିଦେଶ ସହିତ ସମୁଦି, what is this ସମୁଦି what, ଆପଣମାନେ ବୁଝିପାରୁଥିବେ। ତ ସେଇ ଯେଉଁ କେତେ ଭଲ ପାଇବା, ସେଇ ଯେଉଁ ଆଦର ଭଲ ପାଇବା, ସମୁଦିଙ୍କ ଭିତରେ ମିଳନ, ବନ୍ଧୁଙ୍କ ଭିତରେ ମିଳନ, ଯାହାକି ବନ୍ଧୁ ପଡ଼ୋଶୀଙ୍କର, ଯାହାକି ଆମର ଭେଣେଇ ଭାଇ, ଇଏ ଏତେ ଯେଉଁ କଥା ହେବାର କେତେ ମିଳନ, କେତେ ଯାହାକି ତୋ ନିଜ ଖୁସି ପାଇଁ ତୁ ସେସବୁକୁ ତୋ ନିଜ ପାଇଁ ନିଜ ଖୁସି ପାଇଁ ଏସବୁ ହେଲା। ଆଉ ଯାହା ତୋ ବାପା ମାଆଙ୍କ ଖୁସି, ତା ସହିତ ବନ୍ଧୁଙ୍କ ଖୁସି, ପଡ଼ୋଶୀଙ୍କ ଖୁସି, ତୁମର ସାଙ୍ଗମାନଙ୍କର ଖୁସି। ତୁ ପଢ଼ା ଝିଅ, ତୁ ଇଂଲିଶ ଜାଣିଛୁ, ଇଂଲିଶ ଇଏ ଜାଣିଛୁ, ତାଙ୍କ ସହିତ ପୁରା କଥା ହେଇପାରୁଛୁ। ବହୁତ ଓଡ଼ିଆ ପୁଅଙ୍କ ସହିତ ବାହା ହେଲେ ବହୁତ ତାଙ୍କର ଜିନିଷ, ବହୁତ କଥା, ବହୁତ ବୁଝିପାରୁଥିବେ। ତ ଏସବୁ ଝିଅ ବି ବହୁତ ବଡ଼ ଭୁଲ କରିଛନ୍ତି ଏବଂ ପ୍ୟାରେଣ୍ଟସ୍ମାନଙ୍କୁ ବି ବହୁତ ଭୁଲ। ତ ଭୁଲ ତ ରହୁଛି, ତା ଭିତରେ ଯେଉଁ ଝିଅଟି ଭିଡ଼ିଓ କରିକି ଛାଡ଼ୁଛି ଆଉ ଯେଭଳି ଭାବରେ ଭିଡ଼ିଓରେ ସେ କହୁଛନ୍ତି, ତ ଆମର ଓଡ଼ିଶାବାସୀଙ୍କ ପାଇଁ କିଛି ଖରାପ ମେସେଜ ଯାଉଛି ବୋଲି ମୁଁ ମନେ କରୁଛି। ତ ଏହା ହିଁ ଥିଲା ଆଜିକାର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ମୋତେ ଜଣାନ୍ତୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ବାଏ।